ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଦେଖିବା ଆସନ୍ତୁ ନାଡ଼ୁ ଛତୁର ରେସିପି। ତ ଆକୁ ନାଡ଼ୁ ଛତୁ ବା ଦେଶୀ ଛତୁ ବା ଆକୁ ପରବ ଛତୁ ମଧ୍ୟ କହିଥାନ୍ତି। ଏଇ ଛତୁ ପାଳ ଛତୁ ଆଉ ଅଲଗା ଛତୁ ଠାରୁ ବି ବହୁତ ଟେଷ୍ଟି ହେଇଥାଏ। ତ ଏଇ ରେସିପିକୁ ବନେଇବା ପାଇଁ କ'ଣ କ'ଣ ଦରକାର ଦେଖିନେବା ଆସନ୍ତୁ। ଏ ମୁଁ ନେଇଛି ଏଠି ଅଧା କିଲୋ ନାଡ଼ୁ ଛତୁ। ନାଡ଼ୁ ଛତୁକୁ ମୁଁ ଭଲ ଭାବରେ ଧୋଇ ନେଇଛି, କାହିଁକିନା ଏହାର ଉପରେ ବହୁତ ମାଟି ଲାଗିଥାଏ, ତ ଆକୁ ଭଲ ଭାବରେ ଧୋଇବା ପାଇଁ ପଡ଼େ। ୟାର ଡାଣ୍ଟି ଗୁଡ଼ାକ ଲମ୍ବା ଲମ୍ବା ହେଇଥାଏ। ନାଡ଼ୁ ଛତୁ ଦେଖିବା ପାଇଁ ଯେତିକି ସୁନ୍ଦର ହେଇଥାଏ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଏଇ ରେସିପିକୁ ଥରେ ଦେଖନ୍ତୁ ଆଉ ଆପଣଙ୍କ ଘରେ ଥରେ ନିହାତି ବନେଇକିରି ଦେଖନ୍ତୁ କେତେ ଟେଷ୍ଟି ଲାଗେ। ତ ଛତୁକୁ ଭଲ ଭାବରେ ଧୋଇ ସାରିଲା ପରେ ଆକୁ ଡାଣ୍ଟି ଗୁଡ଼ାକରେ ଛୋଟ ଛୋଟ ପୋକ ରହିଥାଏ, ସେଥିପାଇଁ ମୁଁ ଭଲ ଭାବରେ ଆକୁ ଦେଖିନେବି। ଭଲ ଭାବରେ ଦେଖିଲା ପରେ ମୁଁ ଛୋଟ ଛୋଟ ୟାକୁ କାଟି ନେବି। କାଟିକିରି ଭଲକିରି ଆଉ ଥରେ ଧୋଇ ନେବି। ତାପରେ ଗୋଟେ ମୁଁ କଢ଼େଇ ନେଇଛି, ତାକୁ ଗରମ କରି ନେଇଛି। ତ ତାକୁ ତାପରେ ଏମିତି ଛତୁକୁ ପକାଇଦେବି। ଛତୁରେ ଏଠି କିଛି ମିକ୍ସ କରିବାନି, ତେଲ ମଧ୍ୟ ମିକ୍ସ କରିବାନି, ଖାଲି ଟିକେ ଅଳ୍ପ ଟିକେ ଲୁଣ ଦେଇ ୟାକୁ ଥରେ ଫୁଟେଇ ନେବା। ତାର ଏ ଛତୁରେ ପାଣି ବହୁତ ଥାଏ, ତ ସେଥିପାଇଁ ୟାକୁ ପାଣିରୁ କାଢ଼ି ନେବା। ସେଥିପାଇଁ ମୁଁ ଫାଷ୍ଟ ୟାକୁ ଅଳ୍ପ ଲୁଣ ଦେଇ ଖାଲି ଏମିତି କଢ଼ାରେ ଟିକେ ଖାଲି ଗରମ କରିନେଲି। ତ ତା ପାଣିକୁ ପୁରା ଛାଣି ନେବା। ତାପରେ ଆକୁ ଆମେ ତେଲ ଦେଇ ଆଉ ଥରେ ଭଲ ଭାବରେ ଭାଜିବା। ତାକୁ ମୁଁ ସବୁ ଛତୁକୁ ଏମିତି କାଢ଼ି ନେଉଛି। ପୁଣି ମୁଁ ତେଲ ଦେଇ ଏତେବେଳେ ମୁଁ ସେ ଯେଉଁ ଛତୁକୁ କାଢ଼ିକି ରଖିଥିଲି ତାକୁ ଏଠି ଏଡ଼୍ କରିବି। ତାକୁ ଭଲ ଭାବରେ ଏତେବେଳେ ଭାଜି ନେବି। ଏଠି ଆଉ ମୁଁ ଲୁଣ ଏଡ଼୍ କରୁନି, କାହିଁକିନା ପ୍ରଥମେ ମୁଁ ଲୁଣ ଦେଇଛି, ସେଥିପାଇଁ ଏଠି ଲୁଣ ଏଡ଼୍ କରୁନି। ଅଳ୍ପ ଟିକେ ହଳଦୀ ଦେଇ ଖାଲି ମୁଁ ଆକୁ ଭଲ ଭାବରେ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍ ଫାଷ୍ଟରେ ଆପଣମାନେ ହାଇରେ ରଖନ୍ତୁ, ତାପରେ ମିଡ଼ିୟମରେ ରଖନ୍ତୁ। ଛତୁର ପାଣି ପୁରା ଶୁଖି ଆସିଲାଣି, ଆଉ ଟିକେ ଆକୁ ଭାଜିବା ପାଇଁ ପଡ଼ିବ। ତ ଏଇ ଦେଖନ୍ତୁ କେତେ ବଢ଼ିଆ ଆମର ଛତୁ ଭାଜି ହେଇ ଆସିଲାଣି। ତାପରେ ପୁରା ଭାଜି ହେଇଗଲା ପରେ ଆକୁ ମୁଁ କାଢ଼ି ନେବି ଗୋଟେ ଜାଗାରେ। ଏ ଦେଖନ୍ତୁ ଆମର ଛତୁର କଲର୍ କେତେ ସୁନ୍ଦର ଆସିଯାଇଛି ଆଉ ଭଲ ଭାବରେ ଭାଜି ମଧ୍ୟ ହେଇଯାଇଛି। ଆଉ ଥରେ କଡ଼ା ଗରମ କରି ମୁଁ ଏଠି କିଛି ତେଲ ନେଉଛି। ତାପରେ ଗୋଟେ ଆଳୁକୁ ମୁଁ ଏମିତି ଛୋଟ ଭାବରେ କାଟି ନେଇ ଆଳୁକୁ ବି ଭଲ ଭାବରେ ଭାଜି ନେବି। ଆଳୁ ଆମର ଭଲ ଭାବରେ ଭାଜି ହେଇଗଲା ପରେ ତାକୁ କାଢ଼ି ନେବି। ପୁଣି ଆଳୁ ଆମର ଛତୁ ସହିତ ଭଲ ଭାବରେ ଭାଜି ନ ହେଇଥାନ୍ତା, ସେଥିପାଇଁ ମୁଁ ଆକୁ ଅଲଗା କରି ଭାଜି ନେଇଛି। ତାପରେ ଏଠି ମୁଁ କିଛି ଗୋଟେ ପିଆଜ ନେଇଛି, ଅଧା ଇଞ୍ଚ ଅଦା ନେଇଛି, କିଛି ରସୁଣ ନେଇଛି, 3ଟା ଲଙ୍କା ନେଇଛି, ଗୋଟେ ଟମାଟର ନେଇଛି। ତାପରେ ଏଠି ମୁଁ 3ଟା ତେଜପତ୍ର ନେଇଛି ଆଉ ଅଧା ଚାମଚ ଜିରା ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁଯାୟୀ ନେଇଛି, ହଳଦୀ ପାଉଡ଼ର ନେଇଛି ଅଧା ଚାମଚ, କାଶ୍ମୀରୀ ରେଡ଼୍ ଚିଲି ନେଇଛି ଅଧା ଚାମଚ, ଏଠି ଗରମ ମସଲା ଅଧା ଚାମଚ ନେଇଛି। ଗୋଟେ କଡ଼େଇରେ ଏଠି ମୁଁ ସୋରିଷ ତେଲ ନେଇ ନେଇଛି। ସୋରିଷ ତେଲ ଯେତେବେଳେ ଗରମ ହେଇଯିବ ସେତେବେଳେ ମୁଁ ଏଠି ତେଜପତ୍ରକୁ ଛାଡ଼ି ଦେଉଛି ଆଉ ଯେଉଁ ପିଆଜ କାଟିକି ରଖିଥିଲି ମୁଁ ତାକୁ ମଧ୍ୟ ଏଠି ଏଡ଼୍ କରୁଛି। ପିଆଜକୁ ଭଲ ଭାବରେ ଭାଜି ହେଇଯିବା ପାଇଁ ଦେବା। ଏ ଦେଖନ୍ତୁ ପିଆଜର କଲର୍ କେତେ ବଢ଼ିଆ ଆସିଗଲାଣି। ଏବେ ମୁଁ ଯେଉଁ ଅଦା ରସୁଣ ପିଆଜ ରଖିଥିଲି ତାର ପେଷ୍ଟ ମଧ୍ୟ ଏଠି ଏଡ଼୍ କରିନେଉଛି। ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି, ଅଧା ଚାମଚ ଜିରା ଗୁଣ୍ଡ ଏଡ଼୍ କରିନେଉଛି ଆଉ ଏଠି ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରୁଛି। ଆପଣ ଚାହିଁଲେ ମଧ୍ୟ କାଶ୍ମୀରୀ ରେଡ଼୍ ଚିଲି ଦେଇପାରନ୍ତି, ନହେଲେ ନାହିଁ। ଏଠି ମୁଁ ଟମାଟୋ ଗୋଟେ ନେଇଛି, ତାକୁ ମଧ୍ୟ ଏଡ଼୍ କରିନେଉଛି ଆଉ ଲୁଣ ସ୍ୱାଦ ଅନୁଯାୟୀ ଦେଇଦେଉଛି ଅଧା ଚାମଚ। ଟମାଟୋକୁ ଟିକେ ସିଝିବା ପାଇଁ ଆକୁ ଢାଙ୍କଣା ଘୋଡ଼େଇ ରଖିଦେବା ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏ ଦେଖନ୍ତୁ ଟମାଟୋରୁ ଆମର ବଢ଼ିଆ ଭାବରେ ସିଝିଗଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯେଉଁ ମୁଁ ଗରମ ମସଲା ରଖିଥିଲି ତାକୁ ମଧ୍ୟ ଏଠି ଏଡ଼୍ କରିନେଉଛି। ଆଉ ଏଠି ଆଳୁ ଯେଉଁ ମୁଁ ଭାଜିକି ରଖିଥିଲି ତାକୁ ଏବେ ମୁଁ ଏଡ଼୍ କରିନେବି। ଏ ଦେଖନ୍ତୁ ଏଡ଼୍ କରିନେଇଛି। ଆଉ ଯେଉଁ ଛତୁକୁ ଭାଜିକି ରଖିଥିଲି ତାକୁ ମଧ୍ୟ ଏଠି ମୁଁ ଏଡ଼୍ କରିନେଉଛି। ଛତୁ ଯେଉଁ ସବୁ ଭାଜିଥିଲି, ମୁଁ ସବୁଗୁଡ଼ାକ ଏକା ସାଥିରେ ମୁଁ ଆଡ଼୍ କରିନି, କାହିଁକିନା କମ୍ କରି ଆଡ଼୍ କରିଛି। ଆଉ ଏଠି ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରିନେଉଛି। 2 ଜଣଙ୍କ ହିସାବରେ ମୁଁ ଛତୁ ଏଠି ଆଡ଼୍ କରିଛି, ସବୁଯାକ ଛତୁ ଆଡ଼୍ କରିନି। ପାଣି ଆମର ଭଲ ଭାବରେ ଫୁଟ ଆସିଯିବ, ତାପରେ ମୁଁ ବନ୍ଦ କରିଦେଉଛି ଗ୍ୟାସ୍କୁ। ଏ ଦେଖନ୍ତୁ, ଛତୁର ଗ୍ରେଭି ବହୁତ ବଢ଼ିଆ ହେଇଛି। ଦେଖିବା ପାଇଁ ବହୁତ ଟେଷ୍ଟି ମଧ୍ୟ ଦିଶୁଛି ଆଉ ଖାଇବା ପାଇଁ ସେତିକି ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋ ଏ ରେସିପି ପସନ୍ଦ ଆସିଛି, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନିହାତି ଭାବରେ ଆପଣଙ୍କୁ ବନ୍ଧୁବାନ୍ଧବକୁ ସେୟାର କରିନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।